ମାନଙ୍କୁ ଜଣା ନାହିଁ ଯେ ପଣସ କଠା କଣ। ହାଇ, ଆମେ ରହୁଛୁ ନାଇରୋବିରେ। ଆଜି ଟିକେ ଡେରି ଯାଏ ଶୋଇବାକୁ ଇଚ୍ଛା ଥିଲା, ହେଲେ ଇଚ୍ଛା ଥିଲେ ବି ଏବେ ଆଉ ନିଦ ବେଶୀ ସମୟ ହଉନି। ଏଇଆ ଭାବି ଭାବି ଯେ ବାବା ଶୋଇଥିଲା ଭିତରେ ମୋ କାମ ଜଲ୍ଦି ସାରିଲେ ହିଁ ତ ମୁଁ ତାକୁ ଟିକେ ଟାଇମ ଦେଇପାରିବି। ତ ସବୁ କାମ ସାରିକି ଆସିଥିଲି ଲଞ୍ଚ ବନେଇବାକୁ। ଆଜି ପଣସ କଠା ବନେଇବାର ଥିଲା, ସେଥିପାଇଁ ପ୍ରଥମେ ଭାତ ବସେଇ ଦେଇଥିଲି, ତାପରେ କଠା କାଟିଥିଲି। ଆଉ ତା ଭିତରେ ବାବା ତା ଟ୍ରେ ଧରିକି ହାଜର ଯେ ଖାଲି ଭାତ ଖାଇବ। ତ ତାକୁ ଦେଲା ପରେ ମୁଁ କଠା କାଟିବାରେ ଲାଗି ପଡିଥିଲି। ଏମିତି ତ ମୁଁ ପଣସ କାଟିବାର ସନାଇର ବହୁତ ଥର ଦେଖିଛନ୍ତି, ହେଲେ ଆଜି ମତେ ସେ ପଚାରିଲେ ଆକୁ ଆମେ ଖାଉ କେମିତି। ତ ତାଙ୍କର କହିବା ଅନୁସାରେ ସେମାନେ ମାନେ କେନିଆନ୍ସ ମାନେ କେବଳ ପାଚିଟା ପଣସ ଖାଆନ୍ତି, କିନ୍ତୁ ଏମିତି କେବେ କଠା ଖାଆନ୍ତିନି। ତା ଭିତରେ କଟାକଟି ସରିଲା ପରେ ଗୋଟେ ସାଇଡରେ ସିଝିବା ପାଇଁ ରଖିଦେଇଥିଲି, ଆଉ ଗୋଟେ ସାଇଡରେ ତରକାରୀ ବନେଇଥିଲି। ଆଉ ମୋ କାମ ମଝିରେ ବାବା ନ ଆସିକି ମତେ ଡିଷ୍ଟର୍ବ କେମିତି ନ କରିବ ଯେ। ତ ରୋଷେଇ ସାରିଲା ପରେ ମୁଁ ଆରାମସେ ନିଶ୍ଚିନ୍ତ ହେଇକି ରୋଷେଇ କରୁଥିଲି ଯେ ବାବା ବସିକି ଖେଳୁଛି, କିନ୍ତୁ ଯାଇକି ଦେଖିଲା ବେଳକୁ ବାବା ପୁରା କାଣ୍ଡ କରିଦେଇଛି। ତ ପ୍ରଥମେ ଘର ସଫା କରିଥିଲି, ତାପରେ ବାବାକୁ। ଆଜି ଆମର ଲଞ୍ଚରେ ଅଛି ରାଜମା ପଲଉ, ପଣସ କଠା ଆଉ ଦହି। ଆଉ ରାଜମା ପଲଉର ରେସିପି ପାଇଁ ଇନା ଆପଣଙ୍କୁ ବହୁତ ସାରା ଥ୍ୟାଙ୍କ ୟୁ। ଆଜି ସଞ୍ଜିତ ଜଲ୍ଦି ଘରକୁ ଆସିଯାଇଥିଲେ, ତ ତାଙ୍କୁ କିଛି ଫ୍ରୁଟ୍ସ କାଟିକି ଦେଇଥିଲି, ଆଉ ଲାଷ୍ଟ ପିସ୍ ସଞ୍ଜିତ ଖାଇଦେଲେ। ତାପରେ ଦେଖିବେ ବାବାର ଯୋଉ କାନ୍ଦ, ତାକୁ ଟିକେ ବାହାରୁ ବୁଲେଇକି ଆଣିଲା ପରେ ଯାଇଛୁ। ଆଜିର ବ୍ଲଗଟା ଏତିକି, ରହୁଛି। ଜୟ ଜଗନ୍ନାଥ।